ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏ ତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା ଯେମିତି କରିବା, ଆପଣମାନେ ଯେମିତି ଜାଣିଛନ୍ତି, ହଳଦୀ ଆପଣ ଘରେ ଘରେ ସମସ୍ତଙ୍କର ଥାଏ, କିନ୍ତୁ ହଳଦୀ ଏମିତି ଗୋଟେ ଗୁଣ ଅଛି ଯଦ୍ୱାରା କି ଆପଣଙ୍କର ଆର୍ଥିକ ସମସ୍ୟା ଯଦି ହେଉଥାଏ, ଘରେ ଯଦି ଧନର ଅଭାବ ସବଳ ହେଉଥାଏ, ତାହେଲେ ହଳଦୀର ଏହି ପ୍ରୟୋଗ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଧନର ଘରର ଅଭାବ ହେବ ନାହିଁ। ଏବଂ ଯଦି ବିଜନେସରେ ଆପଣଙ୍କ ଲସ୍ ଚାଲୁଥାଏ, ତାହେଲେ ଆପଣ ମଧ୍ୟ ଏହି ଉପାୟ କରିପାରିବେ, ଯଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଧନ ଆପଣଙ୍କ ପାଖରେ ରହିବ। ଏବଂ ଯେମିତି କହିବା କଥା ମନେ ରଖନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ କି ହଳଦୀର ଗୁଣ ଓ ଏହାଦ୍ୱାରା ହେଉଥିବା ଉପାୟ ବିଷୟରେ କହିଦେଉଛୁ କି ଶାସ୍ତ୍ର ଅନୁସାରେ କଳା ହଳଦୀକୁ ଏହା ଏକ ଭଲ ପଦାର୍ଥ ବୋଲି କୁହାଯାଇଛି, ଯାହା କେବେ ବି ଅସଫଳ ହୁଏ ନାହିଁ। କୁହାଯାଏ କି ହଳଦୀରେ ତାନ୍ତ୍ରିକ ଓ ମାନ୍ତ୍ରିକ ଦୁଇ ପ୍ରକାର ଶକ୍ତି ଲୁଚି ରହିଥାଏ। ଏହାର ଉପଯୋଗ କରି ଏକ ଅସୁସ୍ଥ ବ୍ୟକ୍ତିକୁ ବି ମଧ୍ୟ ସୁସ୍ଥ କରାଯାଇପାରିବ। ଯଦି ଏହାର ତାନ୍ତ୍ରିକ ବିଧିକୁ ସିଦ୍ଧି କରାଯାଏ, ତେବେ ଏହା କାହାକୁ ବି ଧନବାନ ମଧ୍ୟ ଦେଇଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏହାଦ୍ୱାରା କରାଉଥିବା କିଛି ଖାସ ଉପାୟ ବିଷୟରେ କହୁଛୁ। ଧନ ପାଖ ରଖିବା ପାଇଁ ହଳଦୀର ଉପାୟ ମନେ ରଖନ୍ତୁ, ଯଦି ଧନ ସମସ୍ୟା ଆପଣ ଦେଖାଯାଉଥାଏ, ଧନ ପ୍ରାୟ ଯଦି ଆପଣ ପାଖରେ ରହୁନଥାଏ, କିମ୍ବା ଧନ ଯଦି ଖର୍ଚ୍ଚ ହେଉଥାଏ, ପ୍ରାୟତଃ ଏମିତି ମଧ୍ୟ ହୋଇଥାଏ କି ଆପଣ ବହୁତ ଟଙ୍କା ଆୟ କରନ୍ତି, କିନ୍ତୁ ଆପଣ ପାଖରେ ଟଙ୍କା ରୁହେ ନାହିଁ, କୌଣସି ନା କୌଣସି କାରଣରୁ ତାହା ଖର୍ଚ୍ଚ ହୋଇଯାଇଥାଏ। ତେବେ ଏମିତି କଳା ହଳଦୀ ଉପାୟ ଆପଣ ଟଙ୍କା ଖର୍ଚ୍ଚ ହେବାରୁ ଅଟକାଇ ପାରିବ। ଏଥିପାଇଁ ଆପଣଙ୍କୁ ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ଦିନ ଚାନ୍ଦିର ଏକ ଡବାରେ ହଳଦୀ, ନାଗେଶ୍ୱର ଓ ସିନ୍ଦୁର ଏକା ସହିତ ରଖି ମାତା ଲକ୍ଷ୍ମୀଙ୍କ ଚରଣରେ ସ୍ପର୍ଶ କରି ଧନ ରଖୁଥିବା ସ୍ଥାନ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଟଙ୍କା କେବେ ବି ଧନ ଅଭାବ ହେବ ନାହିଁ, କି ଧନ ଆପଣଙ୍କର ଅନେସେସରି ଖର୍ଚ୍ଚ ହେବ ନାହିଁ। ଏବଂ ଯଦି ବିଜନେସରେ ଚାହୁଁଛନ୍ତି କି ଆପଣ ବିଜନେସରେ ଲାଭ ହେଉ, ବିଜନେସରେ ଉନ୍ନତି ହେଉ, ତାହେଲେ ଆପଣ ଆଉ ଗୋଟେ ଟିପ୍ସ କରନ୍ତୁ। ଯଦି ଆପଣ ବିଜନେସରେ ବହୁତ ଚେଷ୍ଟା କରିପାରେ ବି କ୍ଷତି ହେଉଛି, ତେବେ ହଳଦୀ ଦ୍ୱାରା ନିଜର ବିଜନେସ୍କୁ ଆଗକୁ ବଢ଼ାନ୍ତୁ। ଏଥିପାଇଁ ଶୁକ୍ଳପକ୍ଷ ପ୍ରଥମ ଦିନ ଗୁରୁବାର ଦିନ ହଳଦିଆ କପଡ଼ାରେ କଳା ହଳଦୀ, 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଚାନ୍ଦିର କଏନ୍, 11ଟି ଅଭିମନ୍ତ୍ରିତ ଧନଦାୟକ କଉଡ଼ି ବାନ୍ଧି 108 ଥର ଓଂ ନମ ଭଗବତେ ବାସୁଦେବାୟ ନମ ଜପ କରି ରଖୁଥିବା ସ୍ଥାନରେ ଧନ ରଖିଦିଅନ୍ତୁ। ଦେଖିବେ ନିଶ୍ଚିତ ଏହି ଜିନିଷଟି ନିଶ୍ଚିତ ଧନର ଅଭାବ ଆପଣଙ୍କୁ ହେବ ନାହିଁ। ଯଦି ଆପଣଙ୍କର ବାରମ୍ବାର ମେସିନ୍ ଖରାପ ହେଉଛି, ତାହେଲେ ମନେ ରଖନ୍ତୁ, ଯଦି ଆପଣଙ୍କର ବିଜନେସ୍ରେ ସମ୍ବନ୍ଧିତ ମେସିନ୍ ଅଛି ଓ ତା ବାରମ୍ବାର ଖରାପ ହେଉଛି, ତେବେ ଏମିତି ଆପଣ ହଳଦୀକୁ ଗ୍ରାଇଣ୍ଡିଂ କରି ସେଥିରେ କେଶର ଓ ଗଙ୍ଗା ପାଣି ମିଶାଇ ତାକୁ ବୁଧବାର ଦିନ ସେଇ ମେସିନ୍ ଉପରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଦେଖିବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଯେଉଁ ମେସିନ୍ର ସମସ୍ୟା ଆସୁଛି, ସମସ୍ୟା ଆସିବ ନାହିଁ। ଯେମିତି ଜାଣିଛନ୍ତି ଦୀପାବଳି ଆଉ ବହୁତ କମ୍ ଦିନ ରହିଲା, ଦୀପାବଳି ଦିନ ମଧ୍ୟ ହଳଦୀର ମଧ୍ୟ ତା'ର ଅଛି ଉପାୟ କରନ୍ତୁ। ଦୀପାବଳି ଦିନ ହଳଦିଆ ରଙ୍ଗର ବସ୍ତ୍ର, ଚାନ୍ଦି କଏନ୍ ସହିତ ହଳଦୀ ବାନ୍ଧି କରି ଧନୁ ରଖୁଥିବା ସ୍ଥାନରେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ହେଇଥାଏ। ହଳଦୀ ଯଦି ଆପଣ ପାରିବେ, ଉପାୟ ବହୁତ ଉପାୟ ଅଛି। ଏବଂ ଯଦି ନଜର ଲାଗୁଥାଏ, ଯଦି ପିଲାମାନଙ୍କୁ ନଜର ଲାଗୁଥାଏ, ତେବେ ଆପଣ କଳା କପଡ଼ାରେ ହଳଦୀ ବାନ୍ଧି 7 ଥର ତା ଉପର ବୁଲେଇ ଆଣି ପାଣିରେ ପ୍ରବାହିତ କରନ୍ତୁ। ଏହା କରିବା ଦ୍ୱାରା ନଜର ମଧ୍ୟ ଓହ୍ଲାଇ ଯାଇଥାଏ। ଯେମିତି ଜାଣିଛନ୍ତି ହଳଦୀ ବହୁତ ଗୁଣ ଅଛି ହଳଦୀରେ, ଯେମିତି ଆପଣ ଯଦି କେଉଁଠି କଟିଗଲା, କେଉଁଠି ଛିଡ଼ିଯାଏ ରକ୍ତ ବାହାରେ, ସେଠି ମଧ୍ୟ ମାଆ ମାନେ ହଳଦୀ ଲଗେଇଥାନ୍ତି। ହଳଦୀରେ ବହୁତ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଯେଉଁଦ୍ୱାରା କି ଇନଫେକ୍ସନ୍କୁ କମ୍ କରିଥାଏ, ଜୀବାଣୁମାନଙ୍କୁ ମାରିଥାଏ। ହଳଦୀ ଆପଣ ଯଦି ଲଗାଉଛନ୍ତି ବହୁତ ଶୁଭ। ତା ସହିତ ଯଦି ଝିଅମାନଙ୍କର ମ୍ୟାରେଜ୍ ହେଉନାହିଁ, ବହୁତ ଝିଅଙ୍କର ବାରମ୍ବାର କମେଣ୍ଟ ମଧ୍ୟ ଆସୁଥିଲା କି ବାହାଘର କେମିତି ହେବ, ତାହେଲେ ଝିଅମାନଙ୍କୁ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହଳଦୀ ଯଦି ଲଗେଇ ପାରିବେ ଭଲ କଥା। ଯଦି ପ୍ରତ୍ୟେକ ଦିନ ହଳଦୀ ଟିକେ ନ ଲଗାଉଛନ୍ତି, ଆଟଲିଷ୍ଟ ଆପଣ ଗୁରୁବାର ଦିନ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ, କିମ୍ବା ଟିକେ ଦେହର ମାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଙ୍ଗଳ ଦୋଷ କଟିବ ଏବଂ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କୁ ମ୍ୟାରେଜ୍ ଶୀଘ୍ର ଆପଣଙ୍କର ହେଇଯିବ। ଏବଂ ହଳଦୀ ଆପଣଙ୍କ ଘରେ ନିଶ୍ଚିତ ରଖିବା ଦରକାର, ହଳଦୀ ବହୁତ ଶୁଭ। ଏବଂ ଯେମିତି ବୃହସ୍ପତି ଗ୍ରହ କାରକ ହେଉଛି ହଳଦିଆ କଲର୍, ତ ହଳଦିଆ ଘର କଲର୍ ଯେଉଁ ଘରେ ଆପଣ ରହିଥିବ, କିମ୍ବା ହଳଦୀ ଯେଉଁ ଘରେ ରହିଥିବ, ସେ ଘର ଧନର ଅଭାବ ହେବ ନାହିଁ। କିନ୍ତୁ
ହଳଦୀ ଆମ ଘରେ ଆମେ ରଖିଥାଉ, କିନ୍ତୁ ତା'ର ଉପକାର ଆମେ କେବେ ଜାଣିନଥାଉ। ତ ସେଥିପାଇଁ ଆପଣ ମନେ ରଖନ୍ତୁ, ହଳଦୀର ବ୍ୟବହାର ଯେତେବେଳେ ବି କହିଲି ଆପଣଙ୍କୁ, ସେ ଭିତରୁ ଯେକୌଣସି ଗୋଟେ ଜିନିଷ କରିପାରିବେ, ଧନ ନିଶ୍ଚିତ ଆପଣଙ୍କୁ ମିଳିବ ଏବଂ ଧନ ସମସ୍ୟା ଯେଉଁ ଆସୁଛି, ଧନ ସମସ୍ୟା ଆସିବ ନାହିଁ। ତା ସହିତ ହଳଦୀର ଆଉ ଗୋଟେ ଉପକାର ମନେ ରଖନ୍ତୁ, ଯଦି ହଳଦୀ ଆପଣ ଡେଲି ଟିକେ ହଳଦୀ ପକାଇ ପିଉଛନ୍ତି, ତାହେଲେ ଆପଣଙ୍କର ଦେହର 90% ରୋଗ ଭଲ ହୋଇଥାଏ। କିନ୍ତୁ ହଳଦୀ ଆଜିକା ଡେଟ୍ରେ ବହୁତ ଡୁପ୍ଲିକେଟ୍ ହଳଦୀ ଆସୁଛି, ବହୁତ କେମିକାଲ ମିଶୁଛି, ସେଥିପାଇଁ ଯଦି ପାରିବେ ବାଡ଼ିର ଯେଉଁ ବାହାରୁଥିବା ହଳଦୀ କିମ୍ବା ଖଣ୍ଡ ହଳଦୀ, ଗୋଟା ହଳଦୀ ଯଦି ଆଣି ଆପଣ ଗ୍ରାଇଣ୍ଡିଙ୍ଗ କରି ନିଜ ଘରେ ୟୁଜ୍ କରିପାରିବେ, ଇଏ ସବୁଠୁ ବେଷ୍ଟ ହୋଇଥାଏ। ଆଉ ଏଇ ହଳଦୀକୁ ଯଦି ଆପଣ ଦେହରେ କିମ୍ବା ମୁହଁରେ ଲଗାଉଛନ୍ତି, ତାହେଲେ ଆପଣ ମୁହଁ ବହୁତ ଗ୍ଲୋ କରିବ, ଦେହ ମଧ୍ୟ ବହୁତ ଆଣ୍ଟିସେପ୍ଟିକ୍, ଯେଉଁ ଜୀବାଣୁ, ଯେଉଁ ଯାଦୁ କାଛୁ କୁଣ୍ଡିଆ ଭଳିଆ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତ ହଳଦୀ ଆପଣ ବ୍ୟବହାର କରନ୍ତୁ ଲାଇଫ୍ରେ, ନିଶ୍ଚିତ ଦେଖିବେ ଧନ ସମସ୍ୟା ବି ଦୂର ହେବା ସହିତ ଆପଣ ଶରୀର ମଧ୍ୟ ନିରୋଗ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଆପଣମାନଙ୍କୁ କହିଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଜୟ ଜଗନ୍ନାଥ, ନମସ୍କାର।